ଶ୍ରୀମଦ୍ ଭଗବଦ୍ ଗୀତା, ପ୍ରଥମ ଅଧ୍ୟାୟ, ଶ୍ଲୋକ 14। ତତଃ ଶ୍ଵେତର୍ୟହୈୟୟୁକ୍ତେ ମହତି ସନ୍ଦନେ ସ୍ଥିତौ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟौ ଶଙ୍ଖौ ପ୍ରଦତ୍ମତୁଃ। ଅନ୍ୟ ପକ୍ଷରେ ଉଭୟ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଶ୍ୱେତ ଅଶ୍ୱଯୁକ୍ତ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ଭୀଷ୍ମଦେବ ଯେଉଁ ଶଙ୍ଖ ବଜାଇଥିଲେ, ସେ ଶଙ୍ଖ ସହିତ ତୁଳନା କରି କୁହାଯାଉଛି ଯେ କୃଷ୍ଣ ଓ ଅର୍ଜୁନଙ୍କ ହାତରେ ଥିବା ଶଙ୍ଖ ଦିବ୍ୟ ଶଙ୍ଖ ଅଟେ, କିନ୍ତୁ ଭୀଷ୍ମଙ୍କର ଶଙ୍ଖ ଦିବ୍ୟ ଶଙ୍ଖ ନୁହେଁ। ଦିବ୍ୟ ଶଙ୍ଖନାଦ ଧ୍ୱନିରୁ ଏହି ସୂଚନା ମିଳିଛି ଯେ ଅନ୍ୟ ପକ୍ଷରେ ବିଜୟର ଆଶା ନାହିଁ, କାରଣ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି। ପାଣ୍ଡୁପୁତ୍ରମାନଙ୍କର ସଦୃଶ ବ୍ୟକ୍ତିମାନଙ୍କ ପକ୍ଷରେ ବରାବର ବିଜୟ ଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ଥାଆନ୍ତି। ଯେତେବେଳେ ଓ ଯେଉଁଠାରେ ଭଗବାନ ଥାଆନ୍ତି, ସେଠାରେ ଭାଗ୍ୟଦେବୀ ଲକ୍ଷ୍ମୀ ମଧ୍ୟ ଥାଆନ୍ତି, କାରଣ ଲକ୍ଷ୍ମୀ ଦେବୀ ତାଙ୍କର ସ୍ୱାମୀକୁ ଛାଡ଼ି ଏକାକୀ ରହନ୍ତି ନାହିଁ। ବିଜୟ ଓ ଭାଗ୍ୟଲକ୍ଷ୍ମୀ ଅର୍ଜୁନଙ୍କୁ ଅପେକ୍ଷା କରିଛନ୍ତି, କାରଣ ଏହା ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ଦିବ୍ୟ ଶଙ୍ଖନାଦରୁ ସୂଚିତ ହୋଇଅଛି। ଏତଦ୍ ବ୍ୟତୀତ ଏ ଦୁଇ ସଖା ଯେଉଁ ରଥ ଉପରେ ବସିଥିଲେ, ତାହା ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ଏଥିରୁ ସୂଚିତ ହେଉଥିଲା ଯେ ତ୍ରିଭୁବନ ମଧ୍ୟରେ ଏ ରଥ ଯେଉଁଠାରେ ଟଣାଯିବ, ସେଠାରେ ତାହା ଚତୁର୍ଦିଗ ଜୟ କରିବାକୁ ସକ୍ଷମ ହେବ।